କର୍ମକ୍ଷେତ୍ର, ଧର୍ମକ୍ଷେତ୍ର, ସାଧନାର ନିଳୟ, ଜୀବନ ଯଜ୍ଞର ସ୍ମୃତିସ୍ତମ୍ଭ, ବିଶ୍ୱାସର ଆଳୟ, ଭକ୍ତି ସେତୁ, ଶକ୍ତି ସେତୁ, ସମ୍ପର୍କର ବଳୟ, ପବିତ୍ର ସ୍ୱର୍ଗ ଯଥା ମୋ ପ୍ରିୟ ବିଦ୍ୟାଳୟ। ପ୍ରଣାମ ଆପଣ ସମସ୍ତଙ୍କୁ। ସତରେ ବିଦ୍ୟାଳୟ କେବଳ ଏକ ପାଠଶାଳା ନୁହେଁ, ବରଂ ଭବିଷ୍ୟତ ନିର୍ମାଣର ସ୍ୱୟଂସିଦ୍ଧ ପୀଠସ୍ଥଳ। ବିଦ୍ୟାଳୟ ଜାତି, ଧର୍ମ, ବର୍ଣ୍ଣ, ଭାଷା, ବେଶ ଇତ୍ୟାଦିର ସମବେତ ସଂସ୍କାର। ବିଦ୍ୟାଳୟ ସତ୍ ଚିତ୍ ଆନନ୍ଦର ସୁନ୍ଦର ଏକ ବିଚାର। ଏଣୁ ବିଦ୍ୟାଳୟ ହେଉଛି ସବୁରି ନିଜର, ସବୁରି ଆପଣାର। ଆସିଲେ ତ ଯିବା ନିଶ୍ଚିତ। ଏହି ମର୍ମରେ ବିଦ୍ୟାଳୟରୁ ମଜା ଘଷା ହୋଇ ସେ ଦିନର କଅଁଳ ଶିଶୁ ଯୁବଶକ୍ତିରେ ରୂପାନ୍ତରିତ ହୁଏ ଆଉ ସମାଜ ଆଡ଼କୁ ମୁହାଁଏ। ଧୀରେ ଧୀରେ ସମାଜ ସଂସାରର ତପ୍ତ କୁଣ୍ଡରେ ବୁଡ଼ ପକାଇ ପକାଇ ଏମିତି ସ୍ଥିତିରେ ପହଞ୍ଚେ ଯେ ତା ଆଦରର ବିଦ୍ୟାଳୟ ପଛରେ ରହିଯାଏ, ସମ୍ପର୍କ ପତଳା ହୋଇଯାଏ, ଜୀବନ ଯାତ୍ରାରେ ବିଦ୍ୟାଳୟ ପାଲଟି ଯାଏ କେବଳ ଅତୀତ। ଆଜି କିନ୍ତୁ ସୁଯୋଗଟି ଆସିଛି ବିଦ୍ୟାଳୟ ସହ ପୁଣି ଥରେ ଛନ୍ଦି ହେବାକୁ, ପୁଣି ଥରେ ଯୋଡ଼ି ହେବାକୁ, ପୁଣି ଥରେ ଏକାକାର ହେବାକୁ। ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ସତେ ଯେମିତି କରୁଛି ଉଭୟ ସମ୍ପର୍କର ସଂଯୋଜନା। ଏହି ଯୋଜନା ମାଧ୍ୟମରେ ବିଦ୍ୟାଳୟ ହାତ ମିଳାଇ ଡାକୁଛି, ଆସ, ଆଉ ଥରେ ଆସ ମୋ ପ୍ରିୟ ବିଦ୍ୟାର୍ଥୀ। ମୁଁ ତ ଭୁଲିନି ତୁମ ଓ ମୋର ଅତୀତକୁ, ତୁମେ ବି ହୁଏତ ଭୁଲି ପାରିବନି। ଆସ, ସମୟ ଆସିଛି ପୁଣି ଥରେ ଏକ ହେବାର, ଆଗକୁ ବାଟ ଚାଲିବାର, ଉତ୍ତର ପିଢ଼ିଙ୍କୁ ସମ୍ଭାଳିବାର। ଏମିତିଟିଏ ନିବେଦନକୁ ନେଇ ନିଆରା କାର୍ଯ୍ୟକ୍ରମ ମୋ ସ୍କୁଲ ଅଭିଯାନ କଳାହାଣ୍ଡିକୁ ସ୍ୱାଗତ କରୁଛି ଓ ମୋ ବିଦ୍ୟାଳୟର ନିବେଦନକୁ ଉପେକ୍ଷା ନକରି ଆମେ ସମସ୍ତେ ଶପଥ ନେବା ଯେ ଜୀବନ ଜିଇଁବାର ମୋର ଆଦ୍ୟ ମାର୍ଗଦର୍ଶକ ମୋ ବିଦ୍ୟାଳୟ ଆଜି ଆକର୍ଷିତ କରୁଛି ମୋତେ। କାୟ ମନୋବାକ୍ୟରେ ସମ୍ପୂର୍ଣ୍ଣ ସମର୍ପିତ ମନ ନେଇ ତା'ର ସର୍ବାଙ୍ଗୀନ ଉନ୍ନତି ସାଧନରେ ବ୍ରତୀ ହେବି ମୁଁ। ଏହା ଆଜି ମୋର ଦୁର୍ବାର ପ୍ରୟାସ। ଧନ୍ୟବାଦ।